ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଆଉ ବାକି ପାଖାପାଖି ସନ୍ଧ୍ୟାର 6ଟା ବାଜିଲାଣି, 5:30ରୁ 6ଟା ହେଲାଣି। ଆଉ ଘରେ ବହୁତ ଗରମ ଲାଗୁଥିଲା, ସେଥିପାଇଁ ଛାତ ଉପରେ ଟିକେ ପଳେଇ ଆଇଲି ଟିକେ ଚାଲିବା ପାଇଁ। ଆଉ ସେମିତିରେ ବି ଛାତ ଉପରେ ପଳେଇ ଆସିକି ବି ବହୁତ ହି ଗରମ ବି ଲାଗୁଥିଲା। ଆଉ ବାହାର ପାଣିପାଗଟା ବି ଦେଖନ୍ତୁ କେମିତି ଅଛି। ସନ୍ଧ୍ୟାବେଳେ ସନ୍ଧ୍ୟାବେଳେ ବି ପ୍ରାୟ ଗରମ ରହୁଛି, 23-25 ଡିଗ୍ରୀ ସେଲସିୟସ୍ ରହୁଛି। ଆଉ ବାକି ସନ୍ଧ୍ୟାବେଳକୁ ଟିକେ ସାଇକେଲ ନେଇକି ଟିକେ ବାହାରି ଗଲି ଡେଲ୍ଟା ଛକ ଆଡ଼କୁ ଟିକେ, କାହିଁକିନା ସନ୍ଧ୍ୟାବେଳେ ଟିକେ ଭୋକ ଲାଗିଲା। ସେଥିପାଇଁ ଭାବିଲି ଟିକେ ଛେନା ରାବିଡ଼ି ଟିକେ ଖାଇଦେବାକୁ। ଆଉ ଏଇଟା ହେଲା ଆମର ଡେଲ୍ଟା ଛକ। ଆଉ ବାକି ଏଇ ଲୋକେସନରେ ଛେନା ରାବିଡ଼ି ଖାଇବାକୁ ମୁଁ ପ୍ରାୟ ସବୁବେଳେ ଆସେ। ଆଉ ଇଏ ହେଲା ଆମର ଛେନା ରାବିଡ଼ି, ଖାଇଦେଲି। ଘରକୁ ଫେରିଲା ବାଟରେ ଟିକେ ଜଗନ୍ନାଥ ମନ୍ଦିର ଆଡ଼େ ଟିକେ ଦର୍ଶନ ଟିକେ କରିକି ପଳେଇଲି, ଟିକେ ମନଟା ବି ଟିକେ ଶାନ୍ତି ହେଇଗଲା। ଏଇଟା ହେଲା ଆମର ଜଗନ୍ନାଥ ମନ୍ଦିର ଘର ପାଖରେ। ବହୁତ ସୁନ୍ଦର, ବହୁତ ବଢ଼ିଆ। ଆଉ ଏହାର ଏନଭାରମେଣ୍ଟଟା ମୋତେ ବହୁତ ଭଲ ଲାଗେ। ଯେତେବେଳେ ମୋତେ ଘରେ କିଛି ବୋରିଂ ଲାଗେ, ସେ ମୁଁ ଏଠି ଖାଲି ଜାଗାରେ ଆସିକି ବସିବାକୁ ପଳେଇ ଆସେ। ଆଉ ବାକି ଇଏ ହେଲା ଆମର ଜଗନ୍ନାଥ ମନ୍ଦିର। ତା ଭିତର ମୁଁ ଦେଖିନି, କ୍ୟାମେରା ବୁଲେଇ ପାରୁନି। ଆଉ ମୁଁ ଆଜି ସାଇକେଲରେ ଆସିଥିଲି, କାହିଁକିନା ଯେହେତୁ ପେଟ୍ରୋଲ ବଢ଼ିଗଲା ତ ସେଇଯୋଗୁଁ ସାଇକେଲରେ ମୁଁ ପଳେଇ ଆସିଛି। ଘରକୁ ଆସିଲା ଭିତରେ ଏଇ ବାବୁ ଜଣକ ମୋତେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥିଲେ। Hello guys, hello, hello, hello guys. ଏଇଟା କମେଣ୍ଟ କରି କହିବେ, ଏଇଟା ଆପଣଙ୍କ ଏଇଟା କ'ଣ କୁହାଯାଏ ଆଉ ଏଇଟା କୋଉ ଫଳ କହିବେ। ଆଉ ଏଠି ଭାଇ ଆଉ ମୋର ମାମୁଁ ପୁଅ ପଳେଇ ଆସିଛନ୍ତି ଘରକୁ। ଆଉ ମୁଁ ଏଠି ପଢ଼ିଲା ବେଳେ ମୋତେ ଦି ଜଣ ଯାକ ଡିଷ୍ଟର୍ବ କରୁଛନ୍ତି। ଆଉ ବାକି ପଢ଼ାପଢ଼ି ସେମିତି ଚାଲିଛି, ଆଉ ଆଉ କିଛି ନାହିଁ। ଆଉ ଦି ଜଣ ଯାକ ପଳେଇଲେ ତଳକୁ ଖେଳିବାକୁ। ଏଠି ବ୍ୟାଟ୍ ବଲ୍ ବସି ବାଡ଼ଉଛନ୍ତି। ଆଉ ଏବେ ଗୋଟେ କମେଣ୍ଟ୍ରି କରିଦେବା। ଏବେ ମୋ ଭାଇ ଗୋଟେ ମାରିଲା ଗୋଟେ ଛକା, ଇଏ ଗଲା ବଲ୍ ବୋଧେ ସିଆଡ଼େ ପଳେଇଲା। ନା ନା, ଅଛି, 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 ଠିକ୍ ଅଛି। ଯଦି ଆପଣମାନଙ୍କର ଯଦି ବ୍ଲଗ୍ଟା ଭଲ ଲାଗେ, ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। Till then, wait for new vlog. Bye bye. ଆଉ ଓଡ଼ିଆ ବ୍ଲଗ୍ଟା କେମିତି ଲାଗିଲା ମୋତେ